ନମସ୍କାର, ମୁଁ ହେଉଛି ନିଶା। ଆପଣମାନେ ଜାଣିଥିବେ, କିଛି ଦିନ ପରଠାରୁ ଆଜି ପର୍ଯ୍ୟନ୍ତ ବି ପୁରା କଥା ବିବାଦରେ ଚାଲିଛି। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମୋର ଫଟୋ ଭିଡ଼ିଓ ରଖିକି ସେମାନେ କଣ୍ଟେଣ୍ଟ ବନେଇକି ପୋର୍ଟାଲରେ ପକାଉଛନ୍ତି, ମୋତେ ବଦନାମ କରୁଛନ୍ତି, ମୋ ଇଜ୍ଜତ ଉପରକୁ ବି ଆଞ୍ଚ ଆସୁଛି, ତ ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କରିବି ଆଜ୍ଞା। ମୁଁ ଖାଲି ଏତିକି କଥା କହିବି ଯେ ମୁଁ ମୁହଁରେ କହିଥିଲି, ସମସ୍ତଙ୍କର ଯେମିତି ପସନ୍ଦ ଥାଏ ଶାହରୁଖ ଖାନ, ସଲମାନ ଖାନ, ଏମିତି ସବୁ ପସନ୍ଦ ଥାଏ, ସେମିତି ମୋର ବି ସନି ଲିଓନି ପସନ୍ଦ ଅଛି, ତାର ପର୍ସନାଲିଟି ପସନ୍ଦ ଅଛି, ମୁଁ ବହୁତ ଭଲ ପାଏ। ତେଣୁ କରିକି ମୁଁ ମୋର ମନ୍ତବ୍ୟଟା, ମୁଁ ମୋ ବକ୍ତବ୍ୟ ମୁଁ କହିଥିଲି, ମୁଁ ମୋ ପର୍ସନାଲି ମୁଁ ମୋ ନିଜ ଉପରେ କହିଥିଲି, ମୁଁ କାହାକୁ ଆଜ୍ଞା ଆକ୍ଷେପ କରି କହିନି। ତ ସେଇଥିରେ ଲୋକ କହୁଛନ୍ତି କି ମୁଁ ହେଉଛି ନିଶା ମହାରଣା ଆମର ହେଉଛି ଖରାପ କରିଦେଉଛି ସୋସାଇଟିକୁ, ନିଶା ମହାରଣା ଆମ ପିଲା ଛୁଆ ମୋବାଇଲ ଧରୁଛନ୍ତି, ଖରାପ କରିଦେଉଛନ୍ତି। ଆଜ୍ଞା, ଆପଣ ଭାବନ୍ତୁ ଯେ ଆପଣ ଯେତେବେଳେ ଇଣ୍ଟରନେଟ୍ରେ ପଇସା ପକେଇକି ସେତେବେଳେ ଆପଣ ନିଜେ ଦେଖୁଛନ୍ତି, ୱେବ୍ ସିରିଜ୍ ଗୁଡ଼ା ଦେଖୁଛନ୍ତି, ସେତେବେଳେ ତ କାହିଁ ସେଇ ୱେବ୍ ସିରିଜ୍କୁ ବନ୍ଦ କରୁନାହାନ୍ତିନି ଆଜ୍ଞା? ସେତେବେଳେ ତ ମୁଁ ତ କଥା କହିଛି। ଆପଣ ଭିଡ଼ିଓ ଆଉ କଥା ଭିତରେ ବହୁତ ତଫାତ୍ ଥାଏ। ଆପଣ ତ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା। ମୁଁ ତ ମୋ ବିଷୟରେ କହିଛି, ମୋ ମାନେ ବକ୍ତବ୍ୟଟା ମୁଁ ରଖିଛି, ମୁଁ ମୋ ମନରେ କ'ଣ ଥିଲା ମୁଁ ସେଇ ଜିନିଷଟା ସେୟାର କରିଛି, ମୁଁ କହିଛି ବୋଲିକି ମୁଁ ମୋ କଥା କହିଛି। ତ ଆଉ କିଛି ଜଣ ଅଛନ୍ତି ଯେଉଁଟାକି ମୁଁ ଫଟୋ ଫଟୋ ଯୋଡ଼ିକି ଏମିତି କହୁଛନ୍ତି, କରିଛନ୍ତି ବି ଏମିତି, ତ ସେଇମାନଙ୍କ ନାଁରେ ମୁଁ ମାନହାନି କେସ୍ କରିବି। ଆଉ ମୋତେ ବହୁତ ଖରାପରେ କଥା କହୁଛନ୍ତି ସେ ଯେଉଁ ଦୁଇଟା ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ଯେଉଁମାନେ କି ବହୁତ ଭାଷା କହୁଛନ୍ତି, ସେମାନଙ୍କୁ କାହିଁ ବିରୋଧ କରୁନାହାନ୍ତିନି ଆଜ୍ଞା? ସେ ଝିଅକୁ କାହିଁ